ହୁତୁ ହୁତୁ ହେଇ ଜଳିଗଲା ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ରଥ। ଘଟିଲା ବଡ଼ ଅଘଟଣ। ମାଡ଼ି ଆସୁଛି କି ମହାବିପତ୍ତି? ସତ ହେବ କି ମାଳିକା ବଚନ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଯାଇଛି ଯାହାକୁ ଦେଖିଲେ ଆପଣ ମଧ୍ୟ କହିବେ ଖୁବ୍ ଶୀଘ୍ର ସରିବାକୁ ଯାଉଛି କଳିଯୁଗ। ଯିଏ ଶୁଣୁଛି ସିଏ ଛାନିଆ ହେଇଯାଉଛି, କାହିଁକିନା ଏମିତି ଅଘଟଣ ଆଗରୁ କେବେ ବି ହେଇନଥିଲା। ରଥ ଖଳାରେ ଛିଡ଼ା ହୋଇଥିଲା ଜଗନ୍ନାଥଙ୍କ ରଥ, ଆଉ ଦେଖିଲା ବେଳକୁ ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା। ହଁ ଆଜ୍ଞା, ସେଇ ରଥ କଡ଼ ଦେଇ ଏକ ବିବାହ ପ୍ରସେସନ ଯାଉଥିଲା ବେଳେ ବାଣ ଫୁଟାଇବା ବେଳେ ନିଆଁ ଲାଗି ଜଳିଯାଇଛି ମହାପ୍ରଭୁଙ୍କ ରଥ, ଯାହାକୁ ଦେଖି କ୍ଷୋଭ ପ୍ରକାଶ କରିଛନ୍ତି ରାଜା ସାହେବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ। 1803 ମସିହାରୁ ସୁକିନ୍ଦାଗଡ଼ର ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ରଥଯାତ୍ରା ଆଜି ପର୍ଯ୍ୟନ୍ତ ବେଶ୍ ଆନନ୍ଦ ଉଲ୍ଲାସରେ ଚାଲି ଆସୁଛି। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଚତୁର୍ଦ୍ଧାମୂର୍ତ୍ତି ଜନ୍ମବେଦୀକୁ ବୁଲିବାକୁ ଯାଇ ବାହୁଡ଼ାରେ ପୁଣି ରତ୍ନ ସିଂହାସନକୁ ବାହୁଡ଼ି ଆସନ୍ତି। ସେହି ରଥ ଖଳାରେ ଥିଲାବେଳେ ଏକ ବାହାଘର ପ୍ରସେସନ ବେଳେ ବାଣରୁ ନିଆଁ ଲାଗି ରଥର ଉପର ଭାଗ ଜଳିଯାଇଛି। ବରଯାତ୍ରୀଙ୍କର ଏଭଳି ଅସାବଧାନତା ଯୋଗୁଁ ଏମିତି ଘଟିଥିବା ଦେଖିବାକୁ ମିଳିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ଦେବୋତ୍ତର ବିଭାଗ ତରଫରୁ କୌଣସି ତତ୍ପରତା ନଥିବା ଦେଖି ସୁକିନ୍ଦାଗଡ଼ର ରାଜା ଭୂପତି ହରିଚନ୍ଦନ ମହାପାତ୍ର କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିବା ସହ ଆଗକୁ ବିପଦ ମାଡ଼ି ଆସୁଛି ବୋଲି ଆଶଙ୍କା କରାଯାଉଛି। ଅଧାଜଳା ରଥକୁ ପୁଣି ଥରେ ନୂଆ କାଠରେ ନିର୍ମାଣ କରିବାକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ସୁକିନ୍ଦାର ଜନସାଧାରଣ। ମୋ ନାଁ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର, ସୁକିନ୍ଦାଗଡ଼ ନିବାସୀ। ହଁ, କାଲି ମୁଁ ବାହାରକୁ ଟିକେ ଯାଇଥିଲି, ମୁଁ ଟିକେ ଟାୟାର୍ଡ଼ ଫିଲ୍ କରିଥିଲି। ମୁଁ ଆସିକରି କାଲି ଟିକେ ଶୀଘ୍ର ଶୋଇଗଲି। ରାତି 11ଟାରେ ଗୋଟେ ପ୍ରସେସନ୍ ଯିବାର ଡେକ୍ ଫେକ୍ରୁ ମୁଁ ଯାହା ଅନୁମାନ କଲି, ସେ ପ୍ରସେସନ୍ରେ ଆସିକରି ଯେତେବେଳେ ରଥ ପାଖରେ ପହଞ୍ଚିଛି, ସେ ବାଣ ଫଟାଫୁଟି, ସେ ତ ସାଧାରଣ କଥା, ବାଣ ଫଟାଫୁଟି ହେଇକିରି ସେଥିରେ ନିଆଁ ଲାଗିଯିବାର ମୁଁ ଖବର ପାଇଲି। ସମ୍ପୂର୍ଣ୍ଣ ଖବରଟା ମୁଁ ସକାଳୁ ଖବର ପାଇଲି। କିନ୍ତୁ ଇଏ ତ ଜାଣିଶୁଣି କେହି ରଥରେ ନିଆଁ ଲଗେଇବେନି। ଆଉ ଦୁର୍ଘଟଣା ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଛି, ଏଥିରେ କାହାକୁ ବି ଦୋଷ ଦେଇ ହେବ ନାହିଁ। ନିୟତିର ନୀତି ଅନୁସାରେ ଯାହା ହେବାର କଥା ସିଏ ହେଲା। ଯେମିତିକି ଆମେ ପୂର୍ବ ବର୍ଷ କଥା କହିବା, ପୂର୍ବ ବର୍ଷ ମାନେ ଗତ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରୁ ରଥ ପହଣ୍ଡି ସରିଲା ପରେ ଯେତେବେଳେ ଟଣା ହେଇକିରି ଗଲେ ଶ୍ରୀଗୁଣ୍ଡି ମାଉସୀ ମା ମନ୍ଦିର, ସେଠି ରଥରୁ ଓହ୍ଲାଇବାରେ ବିଭ୍ରାଷ୍ଟ ହେଇଥିଲା। ସବୁ ସର୍ବସାଧାରଣ ମଧ୍ୟ ସେଥିରେ ଅବଗତ ଅଛନ୍ତି। ଏ ବିଭ୍ରାଷ୍ଟ ହେବାଟା ଉଚିତ ନଥିଲା। ହଁ, ସେଟା ଧ୍ରୁବଜୟ ଭୂପତି ହରିଚନ୍ଦନ ମହାପାତ୍ର ଯେତେବେଳେ ରାଜା ଥିଲେ 1803 ମସିହା, ସେ ସମୟରେ ତା ପୂର୍ବରୁ ତ ଜଗନ୍ନାଥ ମନ୍ଦିର ଥିଲେ, ଜଗନ୍ନାଥ ମନ୍ଦିର ଥିଲେ, କିନ୍ତୁ ଚାଳ ଘର ଥିଲେ। ଚାଳ ଘର ଥିଲେ କ'ଣ କି ପୂର୍ବ ରାଜା ସେ ଆଟୁ ମାଟି ଘର ଚାଳ ଘରେ ସେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଖିଥିଲେ। ମୋ ନାଁ ସନ୍ତୋଷ କୁମାର ମିଶ୍ର, ମୁଁ ସୁକିନ୍ଦା ଜଗନ୍ନାଥ ସେବାୟତଙ୍କର ଜଣେ କର୍ମକର୍ତ୍ତା। ସନାତନ ହିନ୍ଦୁ ଧର୍ମରେ ଯେଉଁ ଆଘାତ ଲାଗିଥିବା ଘଟଣାଟିକୁ ଲୋକଲୋଚନ ଆଣିବାକୁ ପ୍ରୟାସ କରିଥିବା ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦିଆଯାଉଛି ମୋ ତରଫରୁ। ଏବଂ ଏହାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଠାକୁର ଗତ ବର୍ଷ ନବକଳେବର ହୋଇଛନ୍ତି, ନବକଳେବରର ପ୍ରଥମ ଯାତ୍ରା ସରିଯାଇଛି ଏବଂ ଏ ରଥ ମଧ୍ୟ ବହୁତ ପୁରାତନ। ସୁକିନ୍ଦାରେ ଏଭଳି କେବେ ଅଘଟଣ ଘଟିନଥିଲା। ଇଏ ଗୋଟେ ମହା ବିପଦର ସୂଚନା ଯେ ବାହାଘର ପ୍ରସେସନରେ ଅଗ୍ନିକାଣ୍ଡ ହେଲା। ଏଇଟା ଆମେ କାହାକୁ ଦାୟୀ କରୁନୁ, କିନ୍ତୁ ମୂଳତଃ ପ୍ରଶ୍ନ ଉଠୁଛି ଯେ ବାହାଘର ରାତି ଲେଟ୍ ନାଇଟ୍ରେ ବାହାଘର ହେଉ ବା କୌଣସି ଯାନିଯାତ୍ରା ହେଉ କିମ୍ବା ଠାକୁର ପ୍ରସେସନରେ ଡିଜେ ବାଜିବା, ବାଣ ଫୁଟିବା, ଏ ପରମିସନ୍ ଦେଉଛି କିଏ? ସାଧାରଣତଃ ଗୋଟେ ରାଜନୈତିକ ଦଳର ଗୋଟେ ଶୋଭାଯାତ୍ରା କଲେ କି ଅନ୍ୟ ମିଟିଂଟେ କଲେ ଯଦି ଅନୁମତି ନିହାତି ଆବଶ୍ୟକ ପଡ଼ୁଛି, ପ୍ରଶାସନ କ'ଣ ଏମିତିଆ କୁମ୍ଭୀର ନିଦରେ ଶୋଇଛି ଯେ ବାଣ ରାତି ସାରା, ରାତି ଲେଟ୍ ନାଇଟ୍ରେ ବାଣ ଫୁଟିବ, ଲେଟ୍ ନାଇଟ୍ରେ ଡିଜେ ବାଜିବ, ୟା ପାଇଁ କୌଣସି କଟକଣା ନାହିଁ, ଅନୁମତି ଆବଶ୍ୟକ ନାହିଁ, ପ୍ରଶାସନ ନିଜେ ଜଗିବନି, ବାଣ ଫୁଟିବା ପରେ କଟକଣା ଜାରି କରିବନି ଯେ ରଥ ସାଇଡ଼୍ରେ ବାଣ ଫୁଟି ପାରିବନି? ଏଇଟା ଯଦି କରିଥାନ୍ତେ କାହିଁକି ଅର୍ଡର କରିଥାନ୍ତେ? ତେଣୁ କାହାକୁ ତ ବ୍ୟକ୍ତିଗତ ଦାୟୀ କରାଯିବନି ଏ କ୍ଷେତ୍ରରେ, ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ। ଆଜି ଯଦି ଏ କାଣ୍ଡଟି ପୂର୍ବ ସରକାର ଥିଲା ସମୟରେ ଘଟିଥାନ୍ତା, ବୋଧେ ବିଜେପି ବାଲା ତାଣ୍ଡବ ନୃତ୍ୟ ଆରମ୍ଭ କରନ୍ତିନି ସନାତନ ସନାତନ କହିକି। ଏମାନେ ସନାତନ ଧର୍ମ ରକ୍ଷକ, କାହିଁ ବିଜେପି ବାଲାଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ଏପର୍ଯ୍ୟନ୍ତ କିଛି ଆସୁନି? ଏଠିକା ସ୍ଥାନୀୟ ବିଧାୟକ କାହିଁ ଗୋଟେ ପଦବୀ ଏପର୍ଯ୍ୟନ୍ତ ପାଟିରୁ କଥା ବାହାରୁନି? ବର୍ତ୍ତମାନ ଯେଉଁ ରଥ ଯେଉଁ ଲଷ୍ଟ ହେବ, ଯେଉଁ କ୍ଷତି ହେବ, ନୂଆ ରଥ ତିଆରି କରାଯାଏ। ଆମେ ଦାବି କରୁଛୁ ନୂଆ ରଥ, ଏ ରଥର କୌଣସି କାମ ହେବନି, ଆଉ ମହାପ୍ରଭୁ ରଥରେ ଚଢ଼ିପାରିବେନି, ଅତ୍ୟନ୍ତ ଅଶୁଭ। ଯାଜପୁରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।